언제 가 말고 ଆମେ ଅନୁରୋଧ କରୁଛୁ ଆମର ଯୁବ ଭାଇମାନେ ମଧ୍ୟ ଆସନ୍ତୁ ସେଇ ଯୋଗୁଁ ଆମର ପୂଜା କମିଟି ଏବଂ କୈବର୍ତ୍ତ ସାହିର ଯୁବ ଭାଇମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ଆସନ୍ତୁ ସେଇ ଯୋଗୁଁ ଆଉ ଏ ନାଟକ ପାଇଁ ଆମକୁ ଯିଏ ବେଶୀ ସାହାଯ୍ୟ କରୁଛନ୍ତି ଆମର ହରିହର ମନ୍ତ୍ରାଳୟ ଏବଂ ମହାରୁଦ୍ର ଶିବ ଭାଇଙ୍କୁ ଅନୁରୋଧ କରୁଛୁ ସେମାନେ ମଧ୍ୟ ସେଇଠି ଆସନ୍ତୁ ମଧୁର କର ଫୁଲ ନାଇଁ ଫୁଲ ଫୁଲ